କ୍ୟାବିନେଟ୍ରେ ସରକାରୀ ଚାକିରି ବୟସସୀମା ବୃଦ୍ଧିକୁ ପ୍ରସଙ୍ଗରେ ବର୍ଷିଛି କଂଗ୍ରେସ ଦଳ କହିଛି ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏଭଳି ବୟସସୀମା ବୃଦ୍ଧି କରାଯାଇଛି। ବେକାରୀ ହଟାଇବା କଥା ବାହାରେ କହୁଥିଲା ବେଳେ ଏଭଳି ନିଷ୍ପତ୍ତି ପ୍ରକାରାନ୍ତରେ ଏହାର ବିରୋଧାଚରଣ ବୋଲି ଦଳ କହିଛି। ଗତ 10 ତାରିଖରେ କ୍ୟାବିନେଟ୍ରେ ରାଜ୍ୟ ସରକାର ଚାକିରି ବୟସସୀମା 32 ରୁ 38କୁ ବୃଦ୍ଧି କରିଛନ୍ତି। ସେପଟେ 50ରୁ ଅଧିକ ମାମଲାର ଶୁଣାଣି କରି ଆଉଟସୋର୍ସିଂ ପିଲାଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, କିନ୍ତୁ ରାଜ୍ୟ ସରକାର ଏହାକୁ ଟାଇମ୍ ବାଉଣ୍ଡ ଅପିଲ୍ କରିବା ପାଇଁ ସବୁ ବିଭାଗକୁ ଚିଠି ଲେଖିଛନ୍ତି। କମ୍ପାନୀ ପ୍ରୀତିରେ ରାଜ୍ୟ ସରକାର ଆଉଟସୋର୍ସିଂ ବନ୍ଦ ନ ହେଉ ବୋଲି ଚାହୁଁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତାଙ୍କ କ୍ୟାବିନେଟ୍ରେ ରାଜ୍ୟର ବେକାରୀ ଯୁବକମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ, ଯାହା ବିଗତ ଏକ ଦଶନ୍ଧି ଧରି ଦାବି ହୋଇ ଉଠି ଆସୁଥିଲା ଯେ ଚାକିରି ବୟସ ସୀମା ବଢ଼ାଇବା ପାଇଁ ରାଜ୍ୟ ସରକାର ଚାକିରି ବୟସ ସୀମା ସାଧାରଣ ବର୍ଗଙ୍କ ପାଇଁ 32 ରୁ 38 କରିବା ସହିତ ବିଭିନ୍ନ ଅନୁସୂଚିତ ଜାତି ଜନଜାତି ମହିଳାମାନଙ୍କ ପାଇଁ ମଧ୍ୟ ସମାନ ପରିମାଣର ଚାକିରିର ବୟସ ସୀମା ବଢ଼ାଇଛନ୍ତି। ଏହାକୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଉଟସୋର୍ସିଂରେ ଚାକିରି କରିଥିବା ବିଭିନ୍ନ ଆବେଦନକାରୀଙ୍କ ଠାରୁ ଶୁଣିବା ପରେ, ବିଭିନ୍ନ ଆବେଦନକୁ ବିଚାର କରିବା ପରେ, ପ୍ରାୟ 50ରୁ ଅଧିକ ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ଅର୍ଥାତ୍ ରେଗୁଲାରାଇଜ୍ କରିବା ପାଇଁ। ନ୍ୟାୟପାଳକୁ ସମ୍ମାନ ଦେବା ପରିବର୍ତ୍ତେ ଯେଉଁ ଦିନ ଘୋଷଣା କରିଛନ୍ତି ଚାକିରି ବୟସ ସୀମା ବଢ଼ାଇବା ପାଇଁ, ସେହିଦିନ ଫାଇନାନ୍ସ ଡିପାର୍ଟମେଣ୍ଟ ଅଲ୍ ଦ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରେଗୁଲାରାଇଜ୍ କରିବା ପାଇଁ, ଚାକିରିର ସ୍ଥାୟୀତ୍ୱ କରିବା ପାଇଁ, ପକ୍କା କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା କିଭଳି ଟାଇମ୍ ବାଉଣ୍ଡ ଅପିଲ୍ ହେବ ଏବଂ ତାହା ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମଧ୍ୟ ଅଣାଯାଇଛି ବୋଲି ତାହା ଏହି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଆମର କହିବା କଥା, ରାଜ୍ୟ ସରକାର ନିର୍ବାଚନୀ ଆଳରେ ବୟସ ସୀମା ବଢ଼ାଉଛନ୍ତି ଏବଂ ଭିତରେ ଭିତରେ କିଭଳି ଏ ରାଜ୍ୟର ଯୁବକ ସେହି ଆଉଟସୋର୍ସିଂରେ କମ୍ପାନୀ ଅଧୀନରେ କାମ କରନ୍ତୁ ତା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଆକୁ ଗୋଟାଏ ଭାଷାରେ କୁହାଯାଇପାରେ ଯେ ରାଜ୍ୟ ସରକାର ଏ ରାଜ୍ୟର ଯୁବକ ବିରୋଧୀ ଏବଂ କମ୍ପାନୀ ପ୍ରୀତି ଏତେ ଘାରିଛି ଯେ ନିଜ ଯୁବକଙ୍କ ସ୍ୱାର୍ଥକୁ ବଳି ଦେଇ କମ୍ପାନୀ କିଭଳି ଆଉଟସୋର୍ସିଂ କରିବ, ଆଉଟସୋର୍ସିଂ ଅଧୀନରେ ରାଜ୍ୟରେ କେମିତି ସମସ୍ତ କର୍ମଚାରୀ ଚାକିରି କରିବେ, ସେଥିପାଇଁ ଆଗକୁ ଆସିଛନ୍ତି।